ଏବେ ଆଉ ଏକ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମରେ ବଧୂହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଏହାକୁ ନେଇ ବାଙ୍କୀ ଥାନାରେ ହୋଇଛି ମାମଲା। ସେଭଳି ଘଟଣାରେ ମୃତକଙ୍କ ସ୍ୱାମୀକୁ ଗିରଫ କରିଛି ବାଙ୍କୀ ପୁଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅନ୍ୟ ମୁଦଲାମାନେ ଏବେ ବି ଖୁଲମଖୁଲା ବୁଲୁଥିବା ଅଭିଯୋଗ ହୋଇଛି। ଘଟଣାକୁ ତିନି ଦିନ ପୂର୍ବରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବାଙ୍କୀ ପୁଲିସ ଧରିବାରେ ବିଫଳ ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ। ଯଦି ପୋଲିସ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି ଆଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ନ ଧରନ୍ତି ତେବେ ଶତାଧିକ ବସ୍ତି ବାସିନ୍ଦା ଆସି ନ୍ୟାୟ ପାଇଁ ବାଙ୍କୀ ଥାନା ସହିତ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବେଗୁନିଆ ବ୍ଲକ ବେଗୁନିଆ ହରିଜନ ସାହିର ବିପି ନାୟକଙ୍କ ଝିଅ ବିନୀତା ନାୟକଙ୍କୁ ବାଙ୍କୀ ଥାନା ଅନ୍ତର୍ଗତ ବ୍ରହ୍ମପୁରା ଅଞ୍ଚଳର ବିକ୍ରମ ନାୟକଙ୍କ ପୁଅ ମାଧବ ନାୟକ ବିବାହ କରିଥିଲେ। ଯୌତୁକ ନିର୍ଯାତନାଠାରୁ ଆରମ୍ଭ କରି ଶାରୀରିକ ନିର୍ଯାତନା ଶାଶୁଘର ଲେଖ ଦେଉଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଆସିଛି। ମୁଁ ଝିଅକୁ ବାହାଘର ଦେଇଥିଲି ବ୍ରହ୍ମପୁରରେ ବିକ୍ରମ ନାୟକଙ୍କ ଘରେ, ତାଙ୍କ ବଡ଼ ପୁଅଙ୍କ ସାଙ୍ଗରେ ବାହାଘର ଦେଇଥିଲି। ସେ ବର୍ତ୍ତମାନ ମୋ ଝିଅଟିକୁ ମାରିଦେଇଛନ୍ତି, ତାକୁ ମାରିକି ନେଇ କଟକରେ ମେଡ଼ିକାଲ। ସାର୍, ତାଙ୍କ ସ୍ୱାମୀ ମାଧବ ନାୟକ ଆମ ଝିଅକୁ ସାର୍ ମଦ ଖାଇ ପିଟି ପିଟି ହତ୍ୟା କରିଛନ୍ତି। ସାର୍, ତେଣୁକରି ଝିଅକୁ ଆମକୁ ମିଛରେ ଫୋନ୍ କରି କହିଲେ ଯେ ତମ ଝିଅର ଦେହ ଖରାପ। ସାର୍, ଆମେ ବାଙ୍କୀ ମେଡ଼ିକାଲ ଆସିଥିଲୁ, ବାଙ୍କୀ ମେଡ଼ିକାଲ ଆସିଲା ପରେ ମଧ୍ୟ ଝିଅ ସାର୍ ଏଠି ନାହିଁ, ତା କଟକ ମେଡ଼ିକାଲ ନେଇକି ଅଲରେଡ଼ି ସେଠି ମାରିଦେଇଛନ୍ତି। ସାର୍, ଆମେ ନିଜେ ଆଖିରେ ଦେଖିଲୁ। ସାର୍, ଡେଡ଼ ବଡ଼ି ଯେତେବେଳେ ଆମେ ଆଣିବାକୁ ଚେଷ୍ଟା କଲୁ, ଡାକ୍ତର ମଧ୍ୟ ସେଠି ଆମର ସେ ଜ୍ୱାଇଁ କହିଛନ୍ତି ଆମେ 5000 ଟଙ୍କା ଲାଞ୍ଚ ଦେଉଛୁ ଆଉ ଲାଷ୍ଟକୁ ନିଅନ୍ତୁ ନାହିଁ। ସାର୍, ଆମେ ନ୍ୟାୟ ଚାହୁଁଛୁ, ଆମ ଝିଅକୁ ନ୍ୟାୟ ମିଳୁ। ସାର୍, ଯଦି ନ ମିଳିଲା ଆମେ ଥାନାକୁ ଘେରାଉ କରିବୁ, ବେଳେ ବେଳେ କଟକ ହାଇକୋର୍ଟ ଯିବୁ, ଏସ୍ପିଙ୍କ ଥାନା ବି ଘେରାଉ କରିବୁ। ଆଜ୍ଞା, ବାଙ୍କୀ ଥାନାକୁ ଆସିଥିଲି ମୋ ଭଉଣୀକୁ ମାରିଦେଇଛନ୍ତି ବୋଲି ନ୍ୟାୟ ପାଏ। ଆଜ୍ଞା, ତା ଶ୍ୱଶୁର ଓ ଶାଶୁଘର ଲୋକ ତାଙ୍କର ଅଛନ୍ତି, ସେ ଶାଶୁ ଶ୍ୱଶୁର, ତା ସ୍ୱାମୀ, ତା ନଣନ୍ଦ, ତା ନଣନ୍ଦ ତା ସ୍ୱାମୀ, ସେମାନେ ମିଶିକି ସମସ୍ତେ ଟର୍ଚର୍ କରିକି ଆଜ୍ଞା ମାରିଛନ୍ତି। ଆଜ୍ଞା, ବାଙ୍କୀ ବ୍ରହ୍ମପୁରରେ ମୋ ଭଉଣୀକୁ ମୁଁ ବାହାଘର ଦେଇଥିଲି, ବାହାଘର 10-11 ବର୍ଷ ହୋଇଗଲାଣି। ସାର୍, କେବେ ବି ମୋ ଭଉଣୀ ସେଠି ସୁଖରେ ରହିନି। ସମସ୍ତେ ଆଗରୁ ସାର୍ ବି ବହୁତ ନିର୍ଯାତନା ଦେଇ ଆସିଥିଲେ, ଯୌଥ ଦାବି ଫାଇ ବି ସବୁକିଛି। ତା'ର ଏବେ ସାର୍ ଶିବିର ମାନେ ମେଡ଼ିକାଲ ନେବା ଭିତରେ ମୋ ଭଉଣୀ ସାର୍ ମାରିଛନ୍ତି। ବହୁତ କଷ୍ଟ ଲାଗୁଛି ସାର୍, ଏମାନେ ଏପର୍ଯ୍ୟନ୍ତ ନ୍ୟାୟ ବି ଦେଇପାରୁନାହାନ୍ତି ଥାନା ବେଳେ, ଖାଲି କହୁଛନ୍ତି ଯେ ଇନ୍ଭେଷ୍ଟିଗେସନ୍ ଚାଲିଛି। ଦୁଇ ତିନି ଦିନ ପ୍ରତିଶ୍ରୁତି ଦେଇଥିଲେ, ଆଜି କହିବେ ନା ଚାଲିଛି। ସାର୍, ଜଣେ ଆସାମୀକୁ ଆରେଷ୍ଟ କଲେ ଆଉ 4 ଜଣ ବୁଲୁଛନ୍ତି ସାର୍ ବାହାରେ, ତା ଶାଶୁ ଶ୍ୱଶୁର ନଣନ୍ଦ ତା ଜଣଙ୍କ ସବୁ ବୁଲୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସାର୍ ଗିରଫ କରୁନି ପୋଲିସ। ତେବେ କାହ୍ନୁ ବେହେରା ଆମ ବାଙ୍କୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ କାହ୍ନୁ, ଗୋଟେ କଥା କୁହାଯାଇପାରେ, ଯେତେ ଚେଷ୍ଟା କଲେ ମଧ୍ୟ ବଧୂହତ୍ୟା ରାଜ୍ୟରେ ଥମେବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ପ୍ରକୃତରେ କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେତେ ବାଟ ଗଲାଣି? ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆମେ କହିପାରିବା, ଗତ 20 ତାରିଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବାଙ୍କୀ ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମରେ, ଯୋଉଠିକି ଜଣେ ବଧୁକୁ ହତ୍ୟା ସନ୍ଦେହ କରାଯାଇଥିଲା ଏବଂ ହତ୍ୟା ପରେ ହତ୍ୟା ସନ୍ଦେହର ଅଭିଯୋଗ ପରିବାର ପକ୍ଷରୁ ଆସିଥିଲା। ସେ ପ୍ରଥମେ ଯେତେବେଳେ ତାଙ୍କୁ ମୃତ ଘୋଷଣା ଏଠି ବାଙ୍କୀରେ ପ୍ରଥମେ ପହଞ୍ଚିଥିଲେ, ପରିବାର ପକ୍ଷରୁ ଆଣିକି ଆସିଥିଲେ ଝିଅକୁ, କିନ୍ତୁ ଏଠୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠି ଝିଅକୁ ବା ବଧୁକୁ ଏଠି ମୃତ ଘୋଷଣା ଡାକ୍ତର କରିଥିଲେ, କିନ୍ତୁ ସେଠି ମଧ୍ୟ ସେଠି 5000 ଟଙ୍କାର ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ପରିବାର ଆଣିଥିଲେ, ଯାହାକୁ ରଫା ଦଫା କରିବା ପାଇଁ ଶ୍ୱଶୁର ତରଫରୁ ହଉଥିଲା ବୋଲି ଅଭିଯୋଗ ଭାଇ, ତାପରେ ମୃତଙ୍କର ଭାଇ ଆଣିଥିଲେ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ତେବେ ଏ ଅଭିଯୋଗ ଆଜିର ନୁହେଁ, ଏ ମହିଳାଙ୍କର ଶାଶୁଘର ସାଥିରେ ଆଗରୁ ମଧ୍ୟ ମନମନାନ୍ତର ହେଇଥିଲା। ଥାନା ପରିସର କଥା କୁହନ୍ତୁ ବା ଗାଁରେ ସଭା ସମିତିରେ ବାରମ୍ବାର ଏ ଆପୋଷ ବୁଝାମଣା ହୋଇଥିଲା, କିନ୍ତୁ ଯାହାର ଫଳସ୍ୱରୂପ ଏହା କେବେ ଆଗକୁ ଏହାର ଫଳସ୍ୱରୂପ ଆଜି ଏ ମୃତ ଘଟିଥିଲା ବୋଲି ପରିବାର ତରଫରୁ ଘୋଷଣା ହେଇଛି। କିନ୍ତୁ ଯଦି ଆମେ କହିବା ଯେ ପରିବାର ଯୋଉ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ଆଜିକି 3 ଦିନ ଧରି କୌଣସି ଅଭିଯୁକ୍ତକୁ ମୁଦଲାକୁ ଧରିନଥିଲା ବେଳେ କେବଳ ଜୁଆଇଁକି ବା ତାଙ୍କ ସ୍ୱାମୀକି ଧରି କେସ୍କୁ ଚାପି ଦେବା ପାଇଁ ଯୋଉ ଚେଷ୍ଟା ଚାଲିଛି ତାହାର ଅଭିଯୋଗ ପରିବାର ପକ୍ଷରୁ ଆଣିଛନ୍ତି। ଦୀର୍ଘ 3 ଦିନ ବିତି ଯାଇଥିଲେ ବି ଏବେ ବି ପୋଲିସ କେବଳ ଜଣକୁ ଧରିବା ପରେ ଆଉ ଅନ୍ୟ 3 ଜଣଙ୍କୁ ଏବେ ବି ଧରିବାରେ ବିଫଳ ହୋଇଛି। ଧନ୍ୟବାଦ କାହ୍ନୁଚରଣ ଆପଣଙ୍କ ସୂଚନା ପାଇଁ। ତେବେ ଇଏ ଥିଲେ ଆମ ବାଙ୍କୀ ପ୍ରତିନିଧି କାହ୍ନୁଚରଣ ବେହେରା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।